ବର୍ଷାରେ ନିଶାଙ୍କ ଟପାଟପ୍ ଡ୍ୟାନ୍ସ ଡ୍ୟାନ୍ସ ଭିତରେ ରୋମାନ୍ସର ଚାନ୍ସ ଖୁଲମ ଖୁଲା ଦେଖାଇଲା ଅଣ୍ଟା ପେଟ ଛାତି ଉପରୁ ଝରୁଥାଏ ପାଣି ଦେହରୁ ଖସୁଥାଏ ଲୁଗା ହଲୁଥାଏ ଅଣ୍ଟା ଦୁଲକୁଥାଏ ଦର୍ଶକଙ୍କ ମନ ଅଣ୍ଟାକୁ ହଲାଇ ନାଚିଲେ ଦର୍ଶକଙ୍କ ଆଗରେ ଗାଧୋଇଲେ ଆଉ ଲୋକଙ୍କୁ ବି ଗାଧୋଇଦେଲେ ଖରାପ ନାଚରେ ଦୁଲକୁଥାଏ ଯାତ୍ରା ଷ୍ଟେଜ୍ ଭଲ କରି ଦେଖି ନିଅନ୍ତୁ ଏଇ ଦୃଶ୍ୟକୁ ଇଏ ହେଉଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଅପେରା ଆଉ ଏ ଅପେରାର ମଞ୍ଚ ଉପରକୁ ଉଠିଛନ୍ତି ବିବାଦୀୟ ନିଶା ମହାରଣା ଟିପି ଟିପି ବର୍ଷା ପାଣିରେ ନିଜେ ନାଚିଲେ ଆଉ ଦର୍ଶକଙ୍କୁ ବି ନଚେଇଲେ କେବଳ ନଚେଇଲେନି ତ ଦେହରୁ ଲୁଗା ଖୋଲିଦେଲେ ଦର୍ଶକ କୁହନ୍ତି ଆହୁରି ନାଚନ୍ତୁ ନିଶା ମ୍ୟାଡ଼ାମ୍ ଆହୁରି ନାଚନ୍ତୁ ଜମେଇକି ନାଚନ୍ତୁ ଅଣ୍ଟାକୁ ହଲେଇକି ନାଚନ୍ତୁ ଷ୍ଟେଜ୍ ଦୁଲକେଇକି ନାଚନ୍ତୁ ଯେମିତି ନାଚୁଛନ୍ତି ନାଚନ୍ତୁ ବାସ୍ ଆମର ମନ ଖୁସି ହେବା ଦରକାର କାହିଁକି ନା ଆମେ ପଇସା ଦେଇଛୁ ଆଜ୍ଞା ହଁ ଦର୍ଶକ ବନ୍ଧୁ ଲିଶାଙ୍କ ଉଲଗ୍ନ ନାଚ ଏବେ ପୁଣି ବିବାଦକୁ ଆସିଛି ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ କେମିତି ଟିପି ଟିପି ବର୍ଷା ପାଣି ଗୀତରେ ଓଦା ହୋଇ ଦେହରୁ ଲୁଗା କାଢ଼ି ଅଣ୍ଟା ପେଟ ଛାତିକୁ ଦେଖାଉଛନ୍ତି ନିଶା ମହାରଣା ଦର୍ଶକଙ୍କ ଆଗରେ ଆଣ୍ଠେଇ ପେଟେଇ ବି ନାଚୁଛନ୍ତି ଗୀତର କମାଲ ବି ଦେଖାଉଛନ୍ତି କମରିଆ ଲଚକେ ରେ ବାବୁ ଜରା ଟିକେ ହଟକେ ରେ ତେବେ ଏହାରି ଭିତରେ ସବୁ ଯାତ୍ରା ପାର୍ଟି ସଜେଇ ହେଉଛନ୍ତି ଖଣ୍ଡଗିରି ଆସିବା ପାଇଁ ଏବଂ ଯାହା ନଜର ଆସିଛି ବିଏମ୍ସି ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରିଛି କ'ଣ ନିଶା ମହାରଣା ବିନା ଅଙ୍ଗ ପ୍ରଦର୍ଶନରେ ଖଣ୍ଡଗିରିରେ ନୃତ୍ୟ କରିପାରିବେ ନା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାଙ୍କୁ ଏସବୁରୁ ବିରତି ରଖିବେ ଯଦି ବିଏମ୍ସି ଅଶ୍ଳୀଳ ଉପରେ ରୋକ ଲଗେଇ ପାରୁଛି ତେବେ ଅରକ୍ଷିତ ଦାସଙ୍କ ପବିତ୍ର ପୀଠରେ କ'ଣ ରୋକ ଲଗେଇ ହେଇପାରିନଥାନ୍ତା ନା ଜାଣିଶୁଣି ଅଶ୍ଳୀଳକୁ ପ୍ରଶୟ ଦେଉଥିଲେ ଅରକ୍ଷିତ ଦାସ ପୀଠର କାର୍ଯ୍ୟକର୍ତ୍ତାମାନେ ସତରେ କ'ଣ ଜଲିଉଡ଼ରେ ବିନା ଅଶ୍ଳୀଳରେ ଯାତ୍ରା ହେଇପାରିବନି ବ୍ୟୁରୋ ରିପୋର୍ଟ ଏୱାନ୍ ଓଡ଼ିଆ ଟେନ୍ଥ ବୋର୍ଡ଼ ପାସ୍ କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି ତେବେ ଆଜି ହିଁ ଆସନ୍ତୁ ଟିଏସ୍ସି ଗୁରୁକୁଲ ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ଲସ୍ ଟୁ ପାଠ ପଢ଼ିବା ସହ କ୍ୟାରିୟର୍ କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5,999 ଟଙ୍କାରେ ଟିଏସ୍ସି ଗୁରୁକୁଲ ଗୋଟପାଟଣା ଭୁବନେଶ୍ୱର